ସମସ୍ତ ରେସନ୍ ହିତାଧିକାରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାହିଁକିନା ଯେଉଁଟାକି ଯେଉଁମାନେ ଡିଲରମାନଙ୍କ ପାଖରେ ଇ କେୱାଇସି କରିଥିଲେ, ସେମାନେ ନିଜ ନିଜ ମୋବାଇଲରେ ମଧ୍ୟ ଇ କେୱାଇସି ଷ୍ଟାଟସ୍ ଜାଣିପାରିବେ, ସେଇଟା ସକ୍ସେସ୍ ହେଇଛି କି ଅନସକ୍ସେସଫୁଲ୍ ହେଇଛି। ଯଦି ଅନସକ୍ସେସଫୁଲ୍ ଥିବ, ତାହେଲେ ଆଉ ଥରେ ଯାଇକି ଏଇଟା ଇ କେୱାଇସି କରେଇ ନିଅନ୍ତୁ, ନଚେତ୍ ସେମାନଙ୍କ ରେସନ୍ କାର୍ଡ଼ ନାଁ କଟିଯିବ। ଦେଖନ୍ତୁ, ସ୍କ୍ରିନ୍ରେ ମୁଁ ଯେଉଁ ଗୋଟେ ଭିଡ଼ିଓ ଦେଉଛି, ସେ ଭିଡ଼ିଓରେ କେମିତି ଇ କେୱାଇସି ଆପଣ ନିଜ ମୋବାଇଲରେ ନିଜେ ଚେକ୍ କରିପାରିବେ। ପ୍ରଥମେ ନୋ your KYC ଯେଉଁ ଷ୍ଟାଟସ୍ ଥିବ, ତାପରେ କ୍ଲିକ୍ କରନ୍ତୁ। ସେ କ୍ଲିକ୍ କରିସାରିଲା ପରେ ନିଜର ରେସନ୍ କାର୍ଡ଼ କିମ୍ବା ଆଧାର କାର୍ଡ଼ ନମ୍ବର ସେ ମାଗିବ, ଯେଉଁଟା ବି ଏଣ୍ଟର କରିବେ। ଯଦି ରେସନ୍ କାର୍ଡ଼ ନମ୍ବର ଦେଉଛନ୍ତି, ସେ ରେସନ୍ କାର୍ଡ଼ ଯଦି ମୋବାଇଲ ନମ୍ବର ଥିବ, ତାହେଲେ ଆପଣ ଫ୍ୟାମିଲି ମେମ୍ବର ସମସ୍ତଙ୍କର ଷ୍ଟାଟସ୍ ଜାଣିପାରିବେ। ଯଦି ନିଜ ମାନେ ଜଣଙ୍କର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଧାର କାର୍ଡ଼ ନମ୍ବର ଏଣ୍ଟର କରନ୍ତୁ। ଆଧାର ନମ୍ବର ଏଣ୍ଟର କରିସାରିଲା ପରେ ନିଜ ମୋବାଇଲ ଗୋଟେ ଓଟିପି ଆସିବ। ଓଟିପି ଦେଇସାରିଲା ଗେଟ୍ ଡିଟେଲ୍ସ ଦିଅନ୍ତୁ। ଗେଟ୍ ଡିଟେଲ୍ସ ଦେଇସାରିଲା ପରେ ଦେଖନ୍ତୁ, ଡାହାଣ ସାଇଡ଼୍ ସବା ଲାଷ୍ଟକୁ ଇ କେୱାଇସି ଷ୍ଟାଟସ୍ ସକ୍ସେସଫୁଲ୍ ଥିବ। ସେଇ ଜାଗାରେ ଇ କେୱାଇସି ଯଦି ଅନସକ୍ସେସଫୁଲ୍ ଥିବ, ତାହେଲେ ଜାଣିବେ ଯେ ସେମାନଙ୍କର ରେସନ୍ କାର୍ଡ଼ କଟିବାଟା ସୁନିଶ୍ଚିତ। ଯେଉଁମାନେ ଜାଣିପାରୁନାହାନ୍ତି ଇ କେୱାଇସି କେମିତି ଚେକ୍ କରାଯାଏ, ସେମାନେ ମୋତେ କଣ୍ଟାକ୍ଟ କରନ୍ତୁ। ସେମାନେ ମୁଁ ଚେକ୍ କରିଦେବି। ନଚେତ୍ ନିଜ ନିଜ ମୋବାଇଲରେ ନିଜେ ଚେକ୍ କରନ୍ତୁ। ଜୟ ଜଗନ୍ନାଥ।